ଆଜ୍ଞା, ଆମର ବୌଦ୍ଧରୁ ଆଗ୍କେ ସିଙ୍ଗାରି ଛକରେ ଆମର ପୂର୍ବତନ MLA ପ୍ରଫୁଲ୍ଲ ମାଝୀ ଏବଂ ତାର ଗୁଣ୍ଡାମାନେ ଆମକେ ଆଟାକ୍ କଲେ ଏବଂ ମାଉଜର୍ରେ ବନ୍ଧୁ ମାନେ ଗୁଳି ଚଳେଇକରି ଆମର ସହଯୋଗୀ ଦୁଇ ଜଣକେ ରଞ୍ଜନ ମାଝୀ ବିଶ୍ୱଜିତ ଭିତ୍ରିଆଙ୍କେ ଉଠେଇକରି ନେଇଗଲେ। ଆଜ୍ଞା, ଏବେ କେମିତି ଅସୁବିଧା ହେଉଛି, କ'ଣ ହେଉଛି, କ'ଣ ଦାବି? ଆଜ୍ଞା, ଆମର ପ୍ରଶାସନକେ ଗୋଟେ ଦାବି ଆଏ ଯେ ସେମାନଙ୍କେ ଯେନ୍ତା ବି ପ୍ରଶାସନ ଚେଷ୍ଟା କରିକି ତାଙ୍କେ ଉଦ୍ଧାର କରୁ, ତାଙ୍କର ଜୀବନ ପ୍ରତି ବିପଦ ଅଛେ। ଆଜ୍ଞା, ଆମେ ଭୁବନେଶ୍ୱରରୁ ଗାଁକେ ଫେରୁଥିଲୁ ସୁନ୍ଦରଗଡ଼, ହେଲେ ଭୁବନେଶ୍ୱରରୁ ଆମକେ ଆମର ପୁରୁଣା MLA ପ୍ରଫୁଲ୍ଲ ମାଝୀ ତାଙ୍କର କ୍ରେଟା ଗାଡ଼ିରେ, ଧଳା କ୍ରେଟା ଗାଡ଼ିରେ ଫଲୋ କରିକି ଆଣିଲେ 10 ପଲ୍ଲା ଯାକର। ହେଲେ ଆମେ ଭାବିଲୁ ଯେ ଗୋଟେ MLA ହାତ ସିଏ ଥିଲେ ଭଦ୍ରଲୋକ ହାତ କହିକିରି ଆମେ ଡାଉଟ୍ ନେଇ କରୁନୁ। ତାପରେ ସିଏ ସେନେ ହେଇକିରି ରହିଗଲେ ଏବଂ ତାଙ୍କର ପଛରେ ବି ତାର ଗୋଟେ ଲାଲ ବୋଲେରୋ ଗାଡ଼ିରେ 10-12 ଜଣ ଥିଲେ, ଆଉ ଗୋଟେ ଏର୍ଟିଗା ଗାଡ଼ିରେ ସେମାନେ ଆଣିଲେ ଆମକେ ବାଟରେ ଅଟକେଇ ଦେଇକିରି, ମାନେ ରିଭଲଭର୍ ମାଉଜର୍ ଧରିଥିଲେ, ମାଉଜର୍ରେ ଫାୟାରିଂ କଲେ ଆମର ଗାଡ଼ି ଉପରକେ। ତାପରେ ଆମର ପେସେଞ୍ଜର ଯେନ୍ ବସିଥିଲେ ଦୁଇ ଜଣକେ ଉଠେଇକିରି ନେଇଗଲେ। ଏଇଟା କେନ୍ ଜାଗାରେ ନେଲେ, କେମିତି ନେଲେ, କାଣା କଲେ? ଆଜ୍ଞା, ଏଇଟା ପ୍ରପର୍ ଗାଁ ନାଁଟା ତ ମନେ ନେଇ ପଡ଼ବାର ମୋର, ଏଇଟା ଆମର ବୌଦ୍ଧରୁ ଆଜ୍ଞା 20-22 କିଲୋମିଟର ଆଗ୍କେ ଏଇଟା। ଏବେ କାଣା ଦାବି କର? ଆଜ୍ଞା, ଆମର ପ୍ରଶାସନକେ ଦାବି ରହୁଛେ ଯେ ଯେନ୍ତା ହେଲେ ବି ଆମର ଦୁଇ ଜଣକେ ଫେରେଇ, ପୁଲିସ ଡ୍ୟୁଟି ଭଲ କରିକିରି ଆମର ଦୁଇ ଜଣକେ ଫେରେଇ ଆଣିଦେଉ।